ବହୁତ ଦିନ ପୂର୍ବରୁ ଏକ ସୁନ୍ଦର ସବୁଜ ଜଙ୍ଗଲରେ ଠେକୁଆ ଏବଂ କଇଁଛ ନାମକ ଦୁଇ ଜଣ ବନ୍ଧୁ ରହୁଥିଲେ। ଉଭୟ ପ୍ରକୃତିରେ ବହୁତ ଭିନ୍ନ ଥିଲେ। ଠେକୁଆ ବହୁତ ଦ୍ରୁତ ଏବଂ ଚତୁର ଥିଲାବେଳେ କଇଁଛ ଧୀର ଏବଂ ଶାନ୍ତ ଥିଲା। ଠେକୁଆ ତାଙ୍କର ଦ୍ରୁତ ଗତି ପାଇଁ ବହୁତ ଗର୍ବିତ ଥିଲା। ସେ ପ୍ରାୟତଃ ଜଙ୍ଗଲରେ ଥିବା ଅନ୍ୟ ପଶୁମାନଙ୍କ ସାମ୍ନାରେ ନିଜର ଦ୍ରୁତ ଚାଲିବା କ୍ଷମତା ପ୍ରଦର୍ଶନ କରି ସେମାନଙ୍କୁ ହସିଲେ। ଦିନେ ଯେତେବେଳେ ସେ କଇଁଛଙ୍କୁ ଭେଟିଲେ, ସେ ଥଟ୍ଟା କରି କହିଥିଲେ, "ଆରେ କଇଁଛ, ତୁମେ ବହୁତ ଧୀରେ ଗତି କର। ମୋତେ ଦେଖ, ମୁଁ କେତେ ଦ୍ରୁତ ଗତିରେ ଦୌଡ଼ି ପାରିବି। ତୁମ ପରି ଏକ ଧୀର ପ୍ରାଣୀକୁ ଯେଣୁସି ସ୍ଥାନକୁ ଯିବାକୁ ଘଣ୍ଟା ଘଣ୍ଟା ଲାଗିବ।" କଇଁଛଟି ଶାନ୍ତ ପ୍ରକୃତିର ଥିଲା, କିନ୍ତୁ ସେ ଠେକୁଆ ବିଷୟରେ ଏହି କଥା ପସନ୍ଦ କରୁନଥିଲା। ସେ ଭାବିଲା ଯେ କେବଳ ଦ୍ରୁତ ହେବା ଜଣେ ଶ୍ରେଷ୍ଠ ନୁହେଁ। ତାପରେ ସେ କହିଲା, "ବନ୍ଧୁ, ଯଦି ତୁମେ ଏତେ ଦ୍ରୁତ, ତେବେ ଆମ ଦୁହିଁଙ୍କର ଦୌଡ଼ ପ୍ରତିଯୋଗିତା ହେବ। ଏହା ପ୍ରମାଣ କରିବ କିଏ ଜିତିବ।" ଏହା ଶୁଣି ଠେକୁଆ ବହୁତ ହସିଲା। ସେ ଭାବିଲେ, "ଆରେ, ଏହି କଇଁଛ ମୋତେ ଦୌଡ଼ିବାକୁ କହୁଛି। ଏହା ଏକ ହାସ୍ୟାସ୍ପଦ।" ତଥାପି ସେ ଚ୍ୟାଲେଞ୍ଜ ଗ୍ରହଣ କଲା, କାରଣ ସେ ବିଶ୍ୱାସ କରୁଥିଲେ ଯେ ସେ ସହଜରେ ଜିତିବ। ଦୌଡ଼ ଦେଖିବା ପାଇଁ ଜଙ୍ଗଲର ସମସ୍ତ ପଶୁ ଏକତ୍ରିତ ହେଲେ। ଦୌଡ଼ ଆରମ୍ଭ ହେବା ପୂର୍ବରୁ ଏକ କୁମ୍ଭୀରକୁ ଏହି ଦୌଡ଼ ବିଚାରପତି କରାଯାଇଥିଲା। ଦୌଡ଼ ଆରମ୍ଭ କରିବା ପାଇଁ ଉଭୟଙ୍କୁ ଧାଡ଼ିରେ ରଖି କହିଥିଲେ, "1, 2, 3, ଷ୍ଟାର୍ଟ, ଗୋ!" ଦୌଡ଼ ଆରମ୍ଭ ହେବା ମାତ୍ରେ ଠେକୁଆ ବିଜୁଳି ପରି ଦୌଡ଼ିଗଲା ଏବଂ କିଛି ସମୟ ମଧ୍ୟରେ ବହୁ ଆଗକୁ ଗଲା। ଯେତେବେଳେ ସେ ପଛକୁ ଚାହିଁଲା, କଇଁଛଟି ବହୁତ ପଛରେ ଥିଲା। ଠେକୁଆ ଭାବିଲା, "ଆରେ, ଏହି କଇଁଛଟି ମୋ ବହୁତ ପଛରେ ଅଛି। ଫାଇନ୍ ଲାଇନରେ ପହଞ୍ଚିବାକୁ ତାଙ୍କୁ ଘଣ୍ଟା ଘଣ୍ଟା ଲାଗିବ।" ସେ ଭାବିଲା କିଛି ସମୟ ପାଇଁ ବିଶ୍ରାମ ନବା ପାଇଁ। ରାସ୍ତାରେ ଏକ ଘନ ଗଛ ଥିଲା, ଯାହା ଶୀତଳ ଛାଇ ଯୋଗାଇଥାଏ। ଠେକୁଆ ସେଠାରେ ବସି କିଛି କ୍ଷଣ ମଧ୍ୟରେ ସେ ଶୋଇପଡ଼ିଲା। ଅନ୍ୟ ପକ୍ଷରେ କଇଁଛ ଧୀରେ ଧୀରେ ଭାବରେ ଆଗକୁ ବଢ଼ିବାକୁ ଲାଗିଲା। ସେ ଅଟକି ନଥିଲା କି ଥକି ନଥିଲା। ଧୀରେ ଧୀରେ ଚାଲିବା ବେଳେ ସେ ଠେକୁଆ ଶୋଇଥିବା ସ୍ଥାନରେ ପହଞ୍ଚିଥିଲେ। କିନ୍ତୁ କଇଁଛ ବନ୍ଦ ହୋଇନଥିଲା। ସେ ଦୌଡ଼ିବା ପ୍ରତି ଧ୍ୟାନ ରଖିଥିଲା ଏବଂ ଆଗକୁ ବଢ଼ି ଚାଲିଥିଲା। ବହୁତ ସମୟ ପରେ ଯେତେବେଳେ ଠେକୁଆ ଉଠିଲା, ସେ ଭୟଭୀତ ହୋଇ ଚାରିପାଖକୁ ଚାହିଁଲା। ସେ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଯେ କଇଁଛଟି ବର୍ତ୍ତମାନ ଫାଇନ୍ ଲାଇନ୍ ପାଖରେ ଅଛି। "ଓ ନୋ, ମୁଁ ଅଧିକ ସମୟ ନଷ୍ଟ କରିଲି।" ଠେକୁଆ ଶୀଘ୍ର ଦୌଡ଼ିଲା, କିନ୍ତୁ ବହୁତ ଡେରି ହେଲା। ଧୀରେ ଧୀରେ ଆଗକୁ ବଢୁଥିବା କଇଁଛ ବିଜୟ ସୀମା ଅତିକ୍ରମ କରିସାରିଛି। କଇଁଛ ଠେକୁଆକୁ ହରାଇଲା ଏବଂ ବହୁତ ଅନୁଭବ କଲା। ସେ ଅନୁଭବ କଲେ ଯେ ତାଙ୍କର ପରାଜୟର କାରଣ ହେଉଛି ତାଙ୍କର ଅସାବଧାନତା ଏବଂ ଗର୍ବ। ତାଙ୍କର ନିରନ୍ତର ପରିଶ୍ରମ ଏବଂ ଧୈର୍ଯ୍ୟ ହେତୁ କଇଁଛ ଜିତିଲା।